ଦେଶର ସୁରକ୍ଷା ପାଇଁ ସେଦିନ ବଜ୍ର ଶପଥ ନେଇଥିଲେ ଥବୀର। ବିଏସ୍ଏଫ୍ରେ ଯୋଗ ଦେଇ ପାଳୁଥିଲେ ବ୍ରତ, ଲକ୍ଷ୍ୟ ହାସଲ ପାଇଁ ମାନୁଥିଲେ ସେନାର ନିର୍ଦ୍ଦେଶ। ସବୁକିଛି ଠିକ୍ଠାକ୍ ଚାଲିଥିବା ବେଳେ ନିୟତି ନିଷ୍ଠୁର ହେଲା। ସ୍ୱପ୍ନ ସବୁ ପୁରା ହେବା ପୂର୍ବରୁ ଆଖି ଦୁଇ ମୁଦି ହୋଇଗଲା। ଆଜି ଦିନ ପର୍ଯ୍ୟନ୍ତ ତାଙ୍କୁ ତାଙ୍କ ମାନେ କିଛି ମୂର୍ତ୍ତି ୟା କିଛି ଷ୍ଟାଚ୍ୟୁ ଦେବୁ ବୋଲି ସରକାର କହିଥିଲେ। ଆଉ ପଞ୍ଚ ମାନେ ଆମର ସରପଞ୍ଚ ବି ସମାଧାନ ଦେଇଥିଲେ ଯେ କିଛିଟେ ମାନେ ଆମର ମାନେ ଆମର ଏଇ ମାଟି ମାତାର ଆମର କିଛି ଆମର ପଞ୍ଚାୟତର ଲାଗି କିଛି ଗର୍ବଟେ, ଆର ସେଥିର ଲାଗି ଆମେ ମାନେ ପଞ୍ଚାୟତ ସାମ୍ନାରେ ହଉ ଗାଁରେ ଗୋଟେ ଷ୍ଟାଚ୍ୟୁଟେ ଦେମା କହିଥିଲେ। ଆଉ ଆଜି ପର୍ଯ୍ୟନ୍ତ କିଛି ହେଇନି ସେ ବିଷୟରେ, ନା ତାର ଯେଉଁ ଜାଗାରେ ସେଇଟାକୁ ଦିଆଯାଇଛି ସେଇ ଜାଗାରେ ବି କିଛି ହେଇନି ଆଜି ପର୍ଯ୍ୟନ୍ତ। ଆମକେ ତ ପହିଲା ପରିବାର ହିସାବରେ ଦେଖବାକେ ଗଲେ ଆମକେ ବହୁତ ଦୁଃଖ ଲାଗ୍ଲା ଯେ ଆମର କିଛି ଗୋଟେ ପୁରା ଆମର ମାନେ ଆମର ବହୁତ ମାନେ ଦୁଃଖ ମାନେ ଆମେ ବଞ୍ଚିଥିବାର ପ୍ରତି ଆମେ ସେମାନଙ୍କୁ ଭୁଲି ନିପାରୁ, ମାନେ ବହୁତ ଦୁଃଖ ଲାଗ୍ବା। ଲେକିନ୍ ତଥାପି ଦେଶର ଲାଗି ଯେନ୍ ତାଙ୍କର ଜୀବନ ଚାଲିଯାଇଛେ ସେଥିର ଲାଗି ଆମର ମାନେ ମାଟି ମାର ଲାଗି ସେ ବି ଜୀବନ ଦେଇଛେ, ସେଥିର ଲାଗି ଆମକେ ଟିକେ ଖୁସି ଲାଗ୍ଲା। କିଛି ମାନେ ବେଶୀ ମାନେ ଆମକେ ବି ଦୁଃଖ ନି ଲାଗେ, ହେଲେ ଆମର ବଞ୍ଚିଥିବାର ତ ତାଙ୍କର ଲାଗି ଆମେ ଝୁରି ହେମୁ, ବାକି ମାଟି ମାର ଲାଗି ଜୀବନ ଦେଇଛେ ମାନେ ଖୁସ୍ ଅଛୁ। ବିହାର ବେଙ୍ଗଲ ସୀମା ଦେଇ ଅଙ୍କା ବଙ୍କା ରାସ୍ତାରେ ଗଡ଼ି ଚାଲିଥାଏ ସେନାର ଗାଡ଼ି। ଗାଡ଼ି ଭିତରେ ନିଜର ସାଥୀ ଯବାନଙ୍କ ସହିତ ଥାନ୍ତି ଓଡ଼ିଶା ମାଟିର ପୁଅ ଥବୀର ବୁଡ଼େଙ୍କ। ଗାଡ଼ିଟି ନିକୁଞ୍ଜ ବିହାରର ଘାଟି ରାସ୍ତାରେ ଆଗକୁ ଯାଉଥିବା ବେଳେ ସନ୍ତୁଳନ ରକ୍ଷା ନ କରିପାରି ଏକ ନଦୀ ଭିତରକୁ ଖସିପଡ଼େ। ପଛେ ପଛେ ଯାଉଥିବା ସେନାର ଆଉ ଏକ ଗାଡ଼ି ଉଦ୍ଧାର କାର୍ଯ୍ୟରେ ସହାୟତା କରେ, ହେଲେ ଉଦ୍ଧାର ପୂର୍ବରୁ ସରିଯାଉଥାଏ ସବୁକିଛି। ଘଟଣାସ୍ଥଳରେ ଉଡ଼ିଯାଇଥାଏ ଥବୀରଙ୍କ ପ୍ରାଣବାୟୁ। ପାଖରେ ଥିବା ତାଙ୍କ ଡାଏରୀରୁ ଥବୀରଙ୍କ ପରିଚୟ ଜଣାପଡ଼େ। ତାପରେ ଗାଁରେ ପହଞ୍ଚେ ଥବୀରଙ୍କ ନିସ୍ତେଜ ଶରୀର। ଫାଟି ପଡ଼ୁଥାଏ ଗାଁ ଦାଣ୍ଡ, ମାଟିରେ ଲୋଟି ପଡ଼ୁଥାନ୍ତି ପରିବାର ଲୋକ। ମାଟି ମାଆର ମମତା ସମସ୍ତଙ୍କୁ ବାନ୍ଧି ରଖେ, ଆଉ ଯେଉଁମାନେ ମାଟି ମାଆ ପାଇଁ ସବୁ ବନ୍ଧନକୁ ଛଡ଼ାଇ ଶତ୍ରୁ ଉପରକୁ ଲମ୍ଫ ପ୍ରଦାନ କରନ୍ତି ସେମାନେ ହେଲେ ଯବାନ। ସେହିପରି ଜଣେ ଯବାନ ହେଉଛନ୍ତି ଥବୀର ବୁଡ଼େଙ୍କ। ଆମର ଗାଁକେ ଯେତେବେଳେ ଆସୁଥିଲେ ବାବୁ ଯେନ୍ ଦିନେ ଆସ୍ବା ସେଦିନେ ଯିବାର ଆମର ଘରେ ମୋତେ ଜୁହାର କରବା, ତାର ବଡ଼ବାପାକେ ତାର କାକାମାନ୍କେ ଜୁହାର କରବା, କାକିମାନେ ତାହାକେ ଜୁହାର କରବେ, ଦାଦା ଭାଇମାନେ ତାହେଲେ ତାହାକେ ଜୁହାର କରବେ, ସମସ୍ତଙ୍କର ନେ ବସ୍ବା ଆର୍ କା ପରିବାରର ସମସ୍ତଙ୍କର ଦୁଃଖର ସୁଖର ପଚାରବା, କିଏ କେନ୍ତା କରି ଅଛ କେନ୍ତା କରି ରହୁଛ, ମୁଇଁ ତ ବାହାରେ ରହୁଛେଁ, ସମସ୍ତଙ୍କୁ ମୁଇଁ ସମାନେ ଦେଖିନି ପାର୍ବାର୍, ଛଅ ମାସେ କି ବର୍ଷେ କି ଆସିଲେ ସବକର ଦୁଃଖର ସୁଖର ମୁଇଁ ପଚାରାମି, ମୁଇଁ ମନେ ମନେ ପଚାରୁଥିସି ଘରେ ଫୋନ୍ କରିକରି କେନ୍ ପରିବାରରେ କାକା କାକି କି ଦାଦା ବଡ଼ମା ଆଈ ଦାଦାମାନେ ଅଛନ୍ ବୋଲି କହୁଥିଲେ, ସେ ଆମର ବହଟା ସବୁ କହୁଥିଲେ, ଆସିଲେ ତୁଇ କେନ୍ତା ଅଛୁ, ଦୁଃଖେ ସେ ଅଛୁ, ସୁଖେ ସେ ଅଛୁ ବୋଲି ମୁଇଁ ସବକର ଲାଗି ଦେଖ୍ବାର୍ ଲାଗି ମୋର ହୃଦୟ ହେନେ ଥେଇକରି ଗଲେ ଫାଟି ଯାଉଥିସି, ହେଲେ ଘରର ଭଲ ମନ୍ଦ ମୁଇଁ ବୁଝିନିପାରେ। ଯେତେବେଲେକେ ମୁଇଁ ଗାଁକେ ଆସି ସମସ୍ତଙ୍କଟା ଦେଖିଦେଲେ ଗୋ ମୋତେ ଛାଡ଼ିକରି ଯାହା ବାଗି ନେ ଲାଗିଥିସି, ମୋର ମନେ ଏତେ ଦୁଃଖ ହେଇଯାସି ଯେ କେବେ ମୋର ବାବା ବଡ଼ମା କି ମୋର ମା ବାପା କାଣା ହେଇଗଲେ ଗା ମୁଇଁ ସେମାନଙ୍କର ସେବା ଟିକେ କରିପାରତି କି ନି ବୋଲିକରି ମୁଇଁ ଆସିଲେ ଗାଁକେ ଆସିଲେ ମୋତେ ଦେଖିଲେ ମୋତେ ଭୋକ୍ସୋସ୍ ଗଲାନି କରେ, ମୁଇଁ ଖାଇଲା ବାଗିର ମୋତେ ଗାଁ ଯାକି ଲୋକେ ଦେଖିଦେଲେ ମୋତେ ଭଲ ଲାଗ୍ସି, ହେଲେ କାଁ କରବୁ ମୋତେ କମ୍ ଟାଇମ୍ ଛୁଟି ରହିବାକେ ପଡ଼୍ସି, ମୋର ମନେ ବହୁତ ଦୁଃଖ ଲାଗ୍ସି ଗଲା ବେଲ୍କେ ଟିକେକୁ, ଆର୍ ଆଇଲା ବେଲ୍କେ ମୋତେ ଏତେ ଦୁଃଖ ଲାଗ୍ସି ଯେ ସେ କଥା କାଣା କହିମି ବୋଲ୍ସି, ଆର୍ ମୋର ପୁଅର ମନ ବହୁତ ସୁଖେ ରହେସି ଜୀବନ, ଆର୍ ଘରକୁ ଯେତେବେଲ୍କେ ଯିବାର୍ ଲାଗି ହେଲେ ତାର ମନ ଟିକେ ତାର ମନ ବହୁତ ଦୁଃଖ ଲାଗ୍ସି, ନେହେଲେ ମୋର ପୁଅର ବ୍ୟବହାର ସମ୍ମାନ ଆମେ କେବେ ବି ଆମେ ଭୁଲି ନେଇ ପାରୁ, ତାର ଯେତେ ଆମର ଉପରେ ଥିଲା ଯେ ଆର ଆମର ଏତେ ଗର୍ବ କରୁ ଯେ ମୋର ପୁଅଟି ଏଡ଼େ ହେଇଛି ଆର ଏନ୍ତା କରୁଛେ ବୋଲିକରି ଆମେ ଜାଣି ନେଇ ପାରିଥି, ଯେତେବେଲେ କି କାଣ୍ଡ ହେଲା ସେନାନୁ ଆମେ ଜାଣୁଛେ ଆମର ପୁଅ ଏଡ଼େ ବଡ଼ ଲୋକ ଏନ୍ତା ଏନ୍ତା ଅଛେ ବୋଲିକରି, ନହେଲେ ମୋର ପୁଅ ଏନ୍ତା ଲୋକଟେ ଯେ ପଞ୍ଚାୟତ ସାରାକେ ଆମର ବଲାଙ୍ଗୀର ଜିଲ୍ଲା ଯାକର ଲୋକ ତାହାକେ ଏତେ ଭଲ ପାଉଥିଲେ ଯେ ତାହାକେ କହି ନେଇ ପାରେ ବି ଏତେ କଥା ତାହାକେ ଭଲ ପାଉଥିଲି, ଆର୍ ଘରେ ଆସିଲେ ବି ଗାଁର ଯେତେ ଆମର କରମତଲା ଜିପିର ଯେତେ ବଡ଼ ବଡ଼ ଲୋକ ଥିବେ ସମସ୍ତଙ୍କର ସଙ୍ଗେ ସେ ବଡ଼ ବଡ଼ ଲୋକର ସଙ୍ଗେ ସାଙ୍ଗ ହେବା,
ଫୁଟବଲ୍ କ୍ରିକେଟ୍ ଖେଳା ହେଉଥିବା ସେନ୍କେ ବିଲ୍ ଯିବା ଘରେ କେତେବେଳେ ମୋର ପୁଅ ରହିକରି ନେଇ ରହିପାରେ ଏବେ ଶହୀଦ ହେଲା ପରେ ଆମକେ ବହୁତ ଖରାପ ଲାଗୁଛି ଆଗରୁ ଯେନ୍ତା ଲାଗୁଥିଲା ଇହାଦେ ଆମକେ ଭଲ ନେଇ ଲାଗବାର୍ ଇହାଦେ ନୂଆଖାଇ ଟାଇମ୍ରେ ଆସିଥିତା ସେଥିର୍ଲାଗି ଆମର ମନ ବହୁତ ଦୁଃଖ ସଦାବେଳେ ତାହାକେ ଆମେ ଭାବି ଭାବିକରି ଆମର ମନ ଗଲେ ଠିକ୍ ନେଇନ ଆର୍ ନିହେଲେ ବାବୁ ଆସବାର୍ ସମୟଥି ଆମେ ଆଇ ଯାଇବା କାଲି ଆଇବା ଏବେ ଗାଡ଼ି ବସ୍ବା ବୋଲୁଥୁନୁ ଇହାଦେ ଆମର ମନକେ ବହୁତ ଦୁଃଖ ଲାଗୁଛି ଆମେ ଗର୍ବ କେନ୍ତା କରି ଅନୁଭବ କରମୁ ଆମର ବଂଶରେ ଆମର ଜମା ଯେନ୍ ଅଛୁ ଆମର ପିଲାଟେ ଏଡ଼େ ଚାକିରି କିହେ ନି କରିଥି ଆମର ପିଲା ଏଡ଼େ ଚାକିରିଟେ କରବା ଦେଶର ଲାଗି ତାର ଜୀବନ ଶହୀଦରେ ଯିବା ବୋଲି ଆମର ଏତେ ଗର୍ବ ଯେ ଆମେ କହିବେ ବି ସେ ଗର୍ବକେ ଭଗବାନକେ ଆମେ ପାସରି ନେଇପାରୁ ଭଗବାନ ତାହାକେ ପାଞ୍ଚ ଲୋକେ ଲୋକ କରିଥିଲା ବୋଲି ଆମେ ସବୁବେଳେ ମନେ ଗର୍ବ କରସୁଁ ଶହୀଦ ହେଇ ସାରିଲା ପରେ ଆମର ବହକେ ଦେଖୁଛୁ ନାତି ନାତେନ୍କେ ଦେଖୁଛୁ କାଣା କରମୁ ଆର ଆମର ପୁଅ ତ ମୁଣ୍ଡଲୁ ଏକା ଯାଇଛେ ତାହାକେ ତ ସପି ଦିଆହେଇଛେ ଯେ ଛେନ ଯିଏ ଦେଶ ସେବା କରବୁ ଆର୍ ଭଲ୍ ହେଇକରି ବୋଲେ ତାର ଭାଗ୍ୟ ଏତେ ଦୁର୍ଘଟଣା ହେଇଗଲା ସେନେ ଆର ଆମେ କାଣା କରମୁ।